ଛୁଆଟି ଭାବୁଛି ତାକୁ କେହି ଦେଖୁନାହାନ୍ତି। ଆଚ୍ଛା ତତେ ଖାଇବାକୁ ଦେଲି ଭଲ। ଫ୍ରେଣ୍ଡସ୍ ଗାଧେଇକି ଆସିଲି, ଦେଖିଲେ କେମିତି ମୁହଁଟା ଦେଖାହଉଛି, ଗନ୍ଧିଆ ପୁରା, କାହିଁକିନା ପୁରା ମୁହଁ ପୁରା କ୍ରୋର୍ସ ହେଇଯାଇଛି। କେତେ ଚୁଟି ଦେଖନ୍ତୁ, ପୁରା ରେଡ୍ ହେଲାଣି, ମାନେ ମୋଟା ହେଇଯାଇଛି ନା, ଯେତେ ମୋଟା ହେଇଯିବ ସେତେ କଷ୍ଟ ଲାଗିବ, ପୁରା ରେଡ୍ ହେଇଯାଇଛି ଫେସ୍ ଦେଖା। ଇଶା ଡକ୍ଟର ମାସେ ତାକୁ ବାଟ ଘରେ ବସି ଦେଇ ପଳାଇ ଆସିଛି, ଇଶାକୁ ପୁଣି ଗାଧେଇକି ଆଣିଲି, ପୂଜା କରିକି ପୁଣି ଆସିଲି, ଏବେ ତଥାପି ରେଡ୍ ହେଇକି ଅଛି। ୟା ଭିତରେ ମୁଁ ଇଶାକୁ ଗାଧେଇକି ଆଣିଲି, ପୂଜା କଲି, ତଥାପି ଟିକେ ଉପୁଡ଼ି ଗଲା ଯେ କେତେ ରେଡ୍ ହେଇଯାଇଛି ଫ୍ରେଶ। ଟିକେ ଟିକେ ସୁନ୍ଦର ଦେଖାଯିବା ପାଇଁ ଝିଅଙ୍କୁ କେତେ ପରିଶ୍ରମ କରିବାକୁ ପଡ଼େ, ରାଇଟ୍? ପୁଅ ପିଲାଙ୍କର ଭଲ କିଛି ନାହିଁ, କାଲି ଟିକେ ଦାଢ଼ି କରିବ ଆଉ ଚୁଟି କାଟିଦେବି ବସ। ଲକଡାଉନରେ ତ ରୋଷେଇ କର, ଉପରେ ସେ ଏସବୁ କାମ ବି କର, ପୁରା ବେଶୀ କାମ ବଢି ଯାଉଛି ନା, ଉପରେ ସେ ପରିବା ପତ୍ର ଯାହା ଆଣ ତାକୁ ସାନିଟାଇଜ କର, ତୁ କରିବୁ। ହେ ଭଗବାନ, ୟୁ ଆଇ ଗଟ୍ ଦିସ୍ ଥିଙ୍ଗ ଫର୍ ୟୁ, ସି ସେମ୍, ସି ୟୁ ଡୁ, ଇଶା ଇଜ୍ ଡୁଇଂ। ନା କାଟୁନି, ତାକୁ ବହୁତ ସିନା ମୋର କାଟୁ। ନାଲେ କାଟୁନି, ବହୁତ ଚିନ୍ତା ନା, ମାମା କାଟୁଛି। ଇଶା ମାମାକୁ କାଟୁନି, ମାମା ଇଜ୍ ଫାଇନ୍, ମୋର କରିଦଉଛି। ନମସ୍କାର, ଜୟ ଜଗନ୍ନାଥ, ମୁଁ ସୁଫି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ମୁଁ ଆଜି ଆପଣଙ୍କୁ ସିମ୍ପଲ ଲଞ୍ଚ ଟୁ ଇଭିନିଙ୍ଗ ରୁଟିନ୍ ଦେଖାଉଛି। ଆଜି ତ ଆମେ ବାହାରକୁ କୁଆଡ଼େ ଯାଇପାରୁନୁ, କାହିଁକିନା ୟୁଏସ୍ ର ସିଚୁଏସନ୍ ତ ଆପଣମାନେ ନ୍ୟୁଜ୍ରେ ବୋଧେ ଶୁଣୁଥିବେ, ଜୋରଦାର କର୍ଫ୍ୟୁ ବଗେରା ଚାଲିଛି। ତ ଆଜି କଣ ସେମାନେ ରାଲି ନେଇକରି ଆମ ଆପାର୍ଟମେଣ୍ଟ ଆଡ଼େ ଆସୁଛନ୍ତି, ତ ୱାର୍ଣ୍ଣିଙ୍ଗ ଆସିଛି କି ମେସେଜ ଆସିଛି କି ଆଜି ଟୋଟାଲି କେହି ବି ମାନେ ଇଭିନିଙ୍ଗରେ ବାହାରକୁ ବାହାରିବେନି, ମାନେ ଷ୍ଟେ ଇନ୍ଡୋର ବୋଲି ଦେଖିଛନ୍ତି। ତ ବାହାରକୁ ଆଜି ୱାକ୍ ୱାକ୍ରେ କିଛି ବି ଯାଇପାରିବୁନୁ, କାହିଁକିନା ଏଠି ଗୋଟେ ମିନିସୋଟାରେ ଗୋଟେ ମାନେ ଆଫ୍ରିକାନ୍ ଆମେରିକାନ୍ କଳା ଲୋକକୁ ଗୋଟେ ପୋଲିସ ହ୍ୱାଇଟ୍ ଆମେରିକାନ୍ ମାରିଦେଲା ବୋଲିକା ପୁରା ମାନେ ପୁରା ସବୁ ଜାଗା ଷ୍ଟେଟ୍ରେ ପ୍ରଚାର ହେଇଗଲାଣି। ତ ବହୁତ ମାନେ ପ୍ରୋଟେଷ୍ଟ ଚାଲିଛି, ଡାଲାସରେ ତ ବହୁତ ବି ହେଇଛି, ଆପଣଙ୍କୁ ସେୟାର କରିଦେବି କ'ଣ ସବୁ ହେଇଛି କେମିତି କ'ଣ ହେଇଛି। ତ ସେଥିଲାଗି ଆଉ ବହୁତ ରାଲି ବଗେରା ବି ଚାଲିଛି, ତ କାଲି ଫ୍ରିସ୍କୁ ଆମେ ଯୋଉଠି ପୂର୍ବରୁ ଆମ ଆପାର୍ଟମେଣ୍ଟ ଯୋଉଠି ଥିଲା ସେଇଠି ଆସିଥିଲା, ଆଜି ଏଇ ଆପାର୍ଟମେଣ୍ଟ ଆଡ଼େ କ'ଣ ସବୁ ମାନେ ଏଇ ଏରିଆକୁ ଆସୁଛନ୍ତି। ତ ବସ୍ ଆଜି ପୁଣି ଆଉ ଥରେ କାଇଣ୍ଡ ଅଫ୍ ଲକଡାଉନ ବେଳେ ଆମେ ଟୋଟାଲି ବାହାରକୁ ଯିବୁ, କୁଆଡ଼େ ଯାଇପାରିବୁନୁ। ତ ଭାବିଲି ଆପଣଙ୍କ ସହ ଏଇ ଅପଡେଟ୍ ସେୟାର କରିଦିଏ, ବହୁତ ଜଣ ମୋତେ ମାନେ ଇନଷ୍ଟାରେ କି ମେସେଞ୍ଜରରେ ଲେଖିଛନ୍ତି, ଦିଦି କର୍ଫ୍ୟୁ ହେଇଛି, ଆପଣମାନେ କେମିତି କ'ଣ ରହୁଛନ୍ତି? କିଛି ନାହିଁ, ଆମେ ବସ୍ ଘରେ ହିଁ ଅଛୁ। ଏଠି ବହୁତ କାଳରୁ ଏମିତି ହେଇକି ଆସିଛି ହ୍ୱାଇଟ୍ ଆମେରିକା, ଏଠି ବହୁତ କାଳରୁ ଏମିତି ହେଇ ଆସିଛି ହ୍ୱାଇଟ୍ ଆମେରିକାନ୍ସ ଆଉ ମାନେ ଆଫ୍ରିକାନ୍ ଆମେରିକାନ୍ସ ଭିତରେ ତାଙ୍କର ଝଗଡ଼ାଝାଟି, ଆଉ ବହୁତ ଟାଇମ୍ରେ ଆଫ୍ରିକାନ୍ ଆମେରିକାନ୍ ସଫର ହେଇଛି ଇଏ କରୋନା ସାଙ୍ଗକୁ, ପୁଣି ଇଏ ଗୋଟେ ଏମିତି କଥା ହେଇଛି। ତ ବହୁତ ହି ଡ୍ରାଷ୍ଟିକ ସିଚୁଏସନ୍ ଅଛି, ଯାହା ତ ଆମେରିକାର ପରିସ୍ଥିତି ଥିଲା ଇଏ ଉପରେ ସେ ଏସବୁ ପୁରା ସାଂଘାତିକ ପରିସ୍ଥିତି, ପୁରା ଅତର କଣ୍ଡିସନରେ ଅଛି ଏବେ କହିବେ। ଆଉ ମାନେ ନ୍ୟୁଜ୍ ପେପର ବଗେରାରେ କଣ ବାହାରୁଛି କି ଟ୍ରମ୍ପ ସରକାର ସେ ତାଙ୍କର ମାନେ ବଙ୍କର ଭିତରେ ତାଙ୍କ ଫ୍ୟାମିଲି ସହିତ ଅଛନ୍ତି, ତ ଏମିତି ସିଚୁଏସନ୍ ଚାଲନ୍ତୁ। ମୁଁ ଆଜି ସିମ୍ପଲ ମାନେ ଭାତ ଡାଲି ଆଉ ଗୋଟେ ବହୁତ ଇଜି କ୍ୱିକ୍ ପାଲକ ପନିର ବନେଇବି, ମୋ ଝିଅ ପାଲକ ଜମା ଖାଉନି ତ ସେଥିଲାଗି ମୁଁ ପାଲକ ପନିର ବନେଇବି, ଚାଲନ୍ତୁ ଦେଖାଉଛି ଫଟାଫଟ ସେ, ହେଲା ଠିକ ଅଛି।
वीडियो टी को पसंद आसा लाइक शेयर आ सब्सक्राइब करा जाओ बोलिने सब्सक्राइब साइड जो बेल आइकन छ ताको प्रेस करी ऑल क्लिक करी ठीक छ चलो स्टार्ट करम कमेंट सेक्शन में आज का पाई इजी क्विक वाला पले पालक पनीर अपन के कोन लागला ठीक छ सन्स तक कोनो कित्ते सारा प्रोटेस्ट चल छ अमेरिका रे कित्ते अमेरिका कित्ते माने डिस्टर्ब हे के छ कहीं ना ये पुलिस निर्मम भाव में जन कला निग्रो लोक को कमी मारी शुणिले आसचे मानते पिंडान कर तंटी उपर ढड़ा होकर आंठू रखना मारीदेला चारज ठिया मात्र कोड़े टंका कोड़े डॉलर रो सिगरेट से आनला दुकान बिल पे कर ना से देख चारजन जाऊपर ठिया होती ओरिजिनली से आम जो स्टेट टेक्सास स्टेट नेटिव से किंतु कोरोना पाई तंगा चक्री चल जाय से मिनेसोटा राज्य को जाइथिले चक्री अन्वेषण रे तो सेठी एमिति अवस्था हे छि चार जन तंगा तंको एमिति नेकरे ता ऊपर चढ़ीकरे तंग मार दिचंदी बहुत सारा रास्ता रे दि तीन जन जो माने वीडियो माने रेकर्ड करथिले समान को पुलिस भी गोड़ेला से अधाधी कर पड़े पुणी बाकी जो माने रास्ता रे चल जाउथिले से माने तापर बहुत प्रोटेस्ट करला परे माने पुलिस से तो झगड़ाझटी भी करथिले पुलिस भी तंग बिगड़ूला कि वीडियो करनी ऐसा तसा बाकी संभव वीडियो पहुँचीगला पब्लिक पाखे तो व्हाइट अमेरिकन सब बेले एमतिया निग्रो लोक हैरान करते आप देखिपे मानने से लोक पूरा कहते कि ब्रीथ कर पारे निश्वास नहीं पारे तथा ये शुणी ना कि देखो जबरदस्ती तापर ठिया है लास्ट को सी प्राण त्याग भी करदे ये हूँ जॉर्ज फ्लॉयड हाय फ्रेंड्स मो पालक पनीर बनेबी तो ताको बनवापा का मु बड़ बड़ करना प्याज रसुण आदा आतटा आलमंड को फ्राए करना तेल में बहुत ही इजी और क्विक प्रोसेस आपको बेस किसी झंझट लगे आगे लुण पक बस भाजीदेवी जी आप मसला नि पिज रसुण अदा से नहीं कि आप भलेसे फ्राए कर पिज भाजी ना शुरू पकड़ शिजे सारा तो ग्राइंड करना देखी पार थे प्याज भलसे भाजी शक फ्रेंड्स देखते शे पानी बाहर शिजी ब्लेंड मारद ठीक अच्छे ब्लेंड मार सर पुणी घी आखिर फ्राए कर पूरा मसला को पनीर पकवा क्विक राइट चाहिए थंडा करके आपर ग्राइंडिंग मारपारे मुझे टावेल लता धरिकी ग्राइंड मारदेवि कहीं वेट कर लगुन टाइम हमें लेट हो ईशा मैडम मैं न खाई सो पालक इज रेडी ना विल आर पनीर सो इट्स गोना पालक पनीर तो फ्रेंड्स कड़े कड़े ताती रानी मु गोटे बटर पकई नौ तो फ्रेंड्स घीटा गरम होगा तरल भी गला तो ये मुझे धनिया गुंड जीरा गुंड लंका गुंड अल्प आठ गोटे एग करी मसाला पकाच एग करी मसाला पारे सब प्रकार मसाला थाए तो सैटा भी टेस्ट लगे आपड़ करी मसला भी पकईपर मुझे डिफरेन्ट फ्लेवर आसाप एग करी मसाला पकाच आ गरम मसला पकईकना अल्प टिके लो फ्लेम अल्प टिके मानने भाजने मसला टे भूणी होगा आप
ସେଥିରେ ପାଳଙ୍ଗର ଯେଉଁ ପେଷ୍ଟ ବନେଇଥିବେ ନା ତାକୁ ପକେଇବେ, ଠିକ୍ ଅଛି। ବେଶୀ ଜୋରରେ ଫ୍ଲେମ୍ ଦେବେନି, ନହେଲେ ମସଲା ଫଟାଫଟ ପୋଡ଼ିଯିବ, କାହିଁକିନା ଏଇଟା ପୁରା ତେଲରେ ଭାଜି ହେଉଛି ନା, ତ ହାଇ ଫ୍ଲେମ୍ ଦେଲେ ପୁରା ପୋଡ଼ିଯିବ। ତ ଏବେ ଯେଉଁ ଗ୍ରାଇଣ୍ଡିଂ କରି ରଖିଥିଲି ପାଳଙ୍ଗ ମସଲାର ପେଷ୍ଟ ତାକୁ ପକେଇ ନେବି, ତାକୁ ଟିକେ ଫୁଟିବାକୁ ଦେବା, ତା ଭିତରେ ମସଲାର ପାଳଙ୍ଗର ପୁରା ପୁରି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କମ୍ ସମୟ ଲାଗେ, ତା ଚାରି ମାନେ 7-8 ମିନିଟ୍ ଲାଗେ। ଫୁଟି ଆସିଲା ପରେ ଆପଣ ପନିର ଯେଉଁ କାଟିକି ରଖିଥିବେ ନା ତାକୁ ପକେଇଦେବେ, ଆଉ ଲାଷ୍ଟ ବେଳକୁ ଖାଲି ଆପଣ ଧଣିଆ ପତ୍ର ପକେଇବେ। ଧଣିଆ ପତ୍ର ପକେଇଲେ ନା ଟିକେ ଯେଉଁ ଆମର ଯେଉଁ ଧଣିଆ ଚଟଣିର ଫ୍ଲେଭର୍ଟା ଆସେ, ବହୁତ ଖଟା ଖଟା ଡିଫରେଣ୍ଟ ଫ୍ଲେଭର୍ ଆସେ। ପଞ୍ଜାବୀମାନେ ପକେଇଥିବେ କି ନା ମୁଁ ଜାଣିନି, ବାକି ମୁଁ ପକାଇକି ଟ୍ରାଏ କରେ, ମୋତେ ବହୁତ ହି ପାଳଙ୍ଗର କ୍ରିମି ଟେକ୍ସଚର୍ ଆଉ ତା'ର ଟେକ୍ସଚର୍ଟା ମାନେ ଧଣିଆ ପତ୍ର ଟେକ୍ସଚର୍ଟା ବହୁତ ହି ଭଲ କମ୍ବିନେସନ୍, ପୁରା ଧଣିଆ ଚଟଣିର ଫ୍ଲେଭର୍ ଆସେ, ଏଥିରେ ପକାଏ। ଆଉ ମୁଁ ଏଠି ଯେହେତୁ ବଟର୍ ଗୋଟିଏ ଷ୍ଟିକ୍ ପକେଇଛି, ଆପଣ ଦେଖିପାରୁଥିବେ ବେଶୀ ବଟର୍ ପକେଇନି, ତ ଆଉ ଟିକିଏ କ୍ରିମି ଟେକ୍ସଚର୍ ଆଣିବା ପାଇଁ ମୁଁ ଦହି ଆଡ଼୍ କରୁଛି, ଦେଖିପାରୁଥିବେ, ତ ଦହି 3 ଟେବୁଲ୍ ସ୍ପୁନ୍ ପକେଇବି, ତ ଟିକିଏ କ୍ରିମି କ୍ରିମି ଲାଗିବ, କାହିଁକିନା ଶାଗଟା ଟିକିଏ କ୍ରିମି ନହେଲେ ଟେଷ୍ଟି ଏତେ ଲାଗିବନି ନା, ତ ସେଥିଲାଗି ଆପଣ ଦହି କି କ୍ରିମ୍ ବି ୟୁଜ୍ କରିପାରିବେ। ମୁଁ ଜେନେରାଲି କ୍ରିମ୍ ଇନ୍ଷ୍ଟେଡ୍ ଅଫ୍ କ୍ରିମ୍ ଏମିତି ଦହି ହିଁ ୟୁଜ୍ କରେ, ତ ତାକୁ ଫୁଟେଇକି ଛାଡ଼ିଦେବା, ଲୋ ଫ୍ଲେମ୍ରେ ଦହି ଆଡ଼୍ କରିବେ ନହେଲେ ଫାଟିଯିବ। ତ ଦେଖନ୍ତୁ ଏବେ କାମ ଅଲମୋଷ୍ଟ ରେଡ଼ି, ମୁଁ ପନିର କାଟିକି ରଖିଛି ଯେଉଁ ଛୋଟ ଛୋଟ ପିସ୍ କରିକିନା ତାକୁ ପକେଇବି, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ପନିର ଟିକେ ନରମ ହେଇଆସିବ, ତାପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକିନା ଧଣିଆ ପତ୍ର ପକେଇବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେବା ଭିତରେ ମୁଁ ଆଉ ଗୋଟେ ଜାଗାରେ ମୁଁ ଏବେ ଡାଲି ଛୁଙ୍କ କରିନେଉଛି। ମୁଁ ଏବେ ଡାଲି ଛୁଙ୍କ ପାଇଁ ସୋରିଷ ତେଲ ୟୁଜ୍ କରୁଛି, ମୁଁ ଜେନେରାଲି ରୋଷେଇ ସୋରିଷ ତେଲରେ ହିଁ କରେ, ଛଣାଛୁଣି କ୍ୟାନେଲା ଅଏଲ୍ ଆଉ ଅଲିଭ୍ ଅଏଲ୍ ସାଲାଡ଼୍ ପାଇଁ ହିଁ ୟୁଜ୍ କରେ। ତ ଫୁଟଣ ପକେଇ ନେଲି, ଅବିକା ରସୁଣରେ ମୁଁ ଛୁଙ୍କ କରିବି। ରସୁଣଟା ଆକ୍ଚୁଆଲି ମୋର ଫେଭରେଟ୍, ଡାଲି ପିଆଜରେ ମୋତେ ଏତେ ଭଲ ଲାଗେନି, ବାକି ରସୁଣବାଲା ଡାଲି ଛୁଙ୍କ ମୋର ଫେଭରେଟ୍। ତ ରସୁଣ ଆଉ ଶୁଖିଲା ଲଙ୍କା ପକେଇକିନା ଛୁଙ୍କ ମାରି ନେବି, ତାପରେ ମୁଁ ଡାଲି ସିଝେଇକି ଯେଉଁ ରଖିବି ସେଥିରେ ପକେଇ ନେବି। ତ ଡାଲି ରେଡ଼ି, ଭାତ ଡାଲି ଆଉ ପାଲକ୍ ପନିର। ଫ୍ରେଣ୍ଡସ୍, ଆଜିକାଲି ଲଞ୍ଚ ପ୍ଲାଟର୍ ହେଉଛି ଭାତ ଡାଲି ପାଲକ୍ ପନିର ଆଉ ଖଟା, ଜେନେରାଲି ପିଅର୍ସ ଆଉ ବିଲାତିରେ କରିଛି ଆଉ ସାଲାଡ଼। ଖ୍ରୀଷ୍ଟିଆନ ପାଦ୍ରୀ।
चार्ली पर नहीं मुड़ू।